ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅଞ୍ଚଳର ଜତିଶ ପାତ୍ର ନାମକ ଜଣେ ଯୁବ ବ୍ୟବସାୟୀ ରାତି ପ୍ରାୟ 9:30 ସମୟରେ ବ୍ୟବସାୟ କାମ ସାରି ନିଜ ଘରକୁ ଫେରୁଥିବା ସମୟରେ ତାଙ୍କୁ ରାସ୍ତା ଉପରେ ଜଣେ ଦୁର୍ବୃତ୍ତ ଅଟକାଇ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଥିଲେ। ତେଣୁ ଏ ବିଷୟରେ ଥାନାରେ ଏକ ଲିଖିତ ଅଭିଯୋଗ ହୋଇଛି। ମାତ୍ର କିଛିଦିନ ଧରି ବାଲିଆପାଳ ଥାନା ଅଞ୍ଚଳ ଏକ ସମ୍ବେଦନଶୀଳ ଅଞ୍ଚଳ ଭାବରେ ପରିଚିତ ହୋଇଥିବା ବେଳେ ଏଠାରେ କେବେ ଶାନ୍ତି ଫେରିବ, ଏହା ବୁଦ୍ଧିଜୀବୀ ମହଲରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। କାଲି ରାତି 9:30 ସମୟରେ ମୁଁ କଲେକ୍ସନ୍ ସାରି ଘରକୁ ଫେରୁଥିଲି, ହଠାତ୍ ପୂର୍ଣ୍ଣଚନ୍ଦ୍ର ଦଳାଇ ମୋତେ ନୟାବାଲି ଛକଠାରେ ଛିଡ଼ା ହେବା ପାଇଁ କହିଲେ। ମୁଁ ଛିଡ଼ା ହେଲି, ପଚାରିଲି କ'ଣ ହେଲା, ତ କହିବାରୁ ସେ ମୋତେ ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କଲେ। ତାଙ୍କ ସହିତ ମୁଁ ବାକ୍ୟ ପ୍ରତିବାଦ କରିବାରୁ ହଠାତ୍ ସେ ତାଙ୍କ ପଛରୁ ଭୁଜାଲି ଗାଡ଼ି ମୋ ବେକ ଆଡ଼କୁ ପକାଇଲେ, ଚକା ପକାଇଲେ। ତାପରେ ମୁଁ ବାଇକ୍ରେ ତଳକୁ ଗଳି ପଡ଼ିଲି, ପୁଣି ମୋ ଗଳାରୁ ସୁନା ଚେନ୍ ଆଉ ମୋ କଲେକ୍ସନ୍ ଟଙ୍କା ଏତେ ଛଡ଼ି ନେଲେ। ମୁଁ ଜୋର ଜୋର ଚିତ୍କାର କରୁଥାଏ ଏବଂ ପୁଣି ମୋ ପେଟକୁ ଭୁଜାଲି ଫେରିଦେଲେ, ତା ଫଳରେ ମୁଁ ଏଇ ସାଇଟ୍ରେ ମାନେ ଆଘାତ ଲାଗିଛି। ତା ସହିତ ଆଉ କିଏ ସେଠି ଥିଲା? ସେଠାରେ ଚିତ୍କାର ଶୁଣି ଗାଁର ଲୋକ ଆସି ମୋତେ ଚାରୁ ଦଳାଇ, ହଗରା ଦଳାଇ, ଏମିତି ବହୁତ ଲୋକ ଆସି ଉଦ୍ଧାର କଲେ। ତ୍ରିଲୋଚନ ଦଳାଇ, ଗୋପାଳ ଦଳାଇ ବହୁତ ଉଦ୍ଧାର କଲେ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ରାଜେଶ ପ୍ରଧାନଙ୍କ ରିପୋର୍ଟ, କୋଣାର୍କ ଲାଇଭ।